ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଗୁଡ୍ ମର୍ଣ୍ଣିଂ ଜଣେଇଦେଲେ ଆମ ପିଲାମାନେ, ନମସ୍କାର ବି କରିଦେଲେ, ଆପଣମାନେ ଆଶୀର୍ବାଦ ଦେଇଦେବେ। ତ ପ୍ରିୟଙ୍କା ଆମର ଓଜନ ମେସିନରେ ଛିଡ଼ା ହେଇଛନ୍ତି, କେତେ ୱେଟ୍ ଅଛନ୍ତି ମାପୁଛନ୍ତି। କେତେ ଆସିଛନ୍ତି? ଜମା ଦୁଇଟି ଆସିଛନ୍ତି, ଆଉ ଆସିବେ ଆଉ। ଆସିବେ? ଆସିବେ। କ'ଣ ଆଜି ଡ୍ୟୁଟି କିଛି ନାହିଁ? ଏଇନା ପାଗ ହଉଛି, ଡ୍ୟୁଟିରେ କ'ଣ ମିଳିବ? ସରକାର କିଛି ଦଉନାହିଁ। ଦେଖୁଛ, ଏମିତି ଆଉ ଘର ଦ୍ୱାର ସବୁ ଭାଙ୍ଗିଲାନି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। 5 ଦିନ ହେଲା ବର୍ଷା ଲାଗି ରହିଛି, ଟୋଟାଲି ଛାଡ଼ିବାର ଚାନ୍ସ ନାହିଁ। ଆଉ ଦେଖିପାରୁଥିବେ ଆପଣ, ବ୍ୟାକ୍ କରି ଦେଖାଉଛି କେଉଁ ଭଳିଆ ସବୁ ଅବସ୍ଥାରେ ଅଛନ୍ତି ଲୋକମାନେ। ଏଇ ଦେଖିପାରୁଥିବେ ଚାଳ ଘରଟା କେମିତି ଲାଗୁଛି କହିବେ। ତ ରୋଡ଼ ବି ଦେଖିପାରୁଥିବେ, କେତେ ସବୁ ପାଣି, ଚାରିଆଡ଼େ ସବୁ ପାଣି ହେଇଯାଇଛି। ଆଉ ପ୍ରିୟଙ୍କା ଆମର ଯାଇଛନ୍ତି ଟ୍ୟୁସନ୍ କ୍ଲାସ୍କୁ। ତ ଚାଲନ୍ତୁ, ମୁଁ କ୍ଲାସ୍କୁ ଯାଇକି ଦେଖାଉଛି ଆପଣଙ୍କୁ। ଖାଇବାର ତ ନାହିଁ ଆଜି। କ'ଣ ଆଜି ଡ୍ୟୁଟି କିଛି ନାହିଁ? ଏଇନା ପାଗ ହଉଛି, ଡ୍ୟୁଟିରେ କ'ଣ ମିଳିବ? ସରକାର କିଛି ଦଉନାହିଁ। ଦେଖୁଛ, ଏମିତି ଆଉ ଘର ଦ୍ୱାର ସବୁ ଭାଙ୍ଗିଲାନି। ଆଉ ଏ ବର୍ଷା ପାଗରେ ପିଲାମାନେ ସବୁ ବସିଛନ୍ତି, ଦେଖିପାରୁଥିବେ କେଉଁ ଭଳିଆ ଏଇ ଚାଳିଆଟି ହେଇଛି ବୋଲି। ଆଉ କ'ଣ ଜଳଖିଆ ହେଉଛି କି ଭିତରେ? ଆରେ, ଗରମ ଗରମ ଜଳଖିଆ କ'ଣ ଖାଇବେ? ଆଉ କ'ଣ କରିବା, ଏଇଭଳିଆ ଅବସ୍ଥା। ବର୍ଷା ପାଗ ତ କିଛି କାମ ଧନ୍ଦା ମିଳୁନି, କୁଆଡ଼େ ଯିବେ? ଏପଟେ ଗୋଟେ ଗରା ବାଲ୍ଟି ଥୁଆ ହେଇଛି, ଛାତରୁ ପାଣି ପଡ଼ିକି ଫୁଲ୍ ହେଲେ ଗାଧୁଆ ପାଧୁଆ ହେବ। କରେଣ୍ଟ ବି ପଳାଉଛି। ଏଇ ଚାଳ ଘରଟି ଉପରେ ପାଲ ପଡ଼ିଯାଇଛି ସମ୍ପୂର୍ଣ୍ଣ। ଆଉ ନଡ଼ା ଛପର ଘର, ପାଣି ଫାଣି ଗଳିବ। ତ ଇଏ ଆସିକି ପହଞ୍ଚିଗଲୁ ଆମେ ଆମ ଟ୍ୟୁସନ୍ କ୍ଲାସ୍ ରୁମ୍। ଏଠି ଆମର ଗାଁର ଅଙ୍ଗନବାଡ଼ି ଘର ଆଉ ଏଇଠି ପିଲାମାନଙ୍କୁ ଟ୍ୟୁସନ୍ କରାଯାଉଛି। ବର୍ଷା ପାଗକୁ ଆଜି କେତେ ଆସିଛନ୍ତି କ'ଣ ମୁଁ ତ ଜାଣିନି। କ୍ଲାସ୍ ଚାଲିଛି। ବର୍ଷାକୁ ଆସିନାହାନ୍ତି, ପିଲା ଆସୁଛନ୍ତି ଆଉ। କେତେ ଆସିଛନ୍ତି? ଜମା ଦୁଇଟି ଆସିଛନ୍ତି, ଆଉ ଆସିବେ ଆଉ। ଆସିବେ? ଆସିବେ। ଇଏ 2 ଜଣ ଆସିଛନ୍ତି। ଆଉ ଏଇ ମୋର 2 ଜଣ ଛାତ୍ର ଆସିଛନ୍ତି, ଛାତ୍ରୀ। ତ ସାଙ୍ଗମାନେ, ପିଲାମାନେ ଆସିନାହାନ୍ତି, ବର୍ଷା ତ ଜୋରସୋରରେ ଲାଗି ରହିଛି। ଆଉ ଆମର ଏ ମ୍ୟାଡ଼ାମ୍ ଟ୍ୟୁସନ୍ କରିବା ପାଇଁ ଆସିଛନ୍ତି ହାରି, ବସିଛନ୍ତି। ପିଲା ଆସୁଛନ୍ତି, ଜମା 2 ଜଣ ଆସିଛନ୍ତି। ଆଉ ଆସିଲା ପରେ ଆରମ୍ଭ ହେବ 2-3 ଘଣ୍ଟା ଏଇଭଳିଆ କାମ। ଆଉ ଏଇ ଗାଁ ପିଲା 10, 15, 20 ଜଣ ଆସୁଛନ୍ତି, ମିଶିକି ଆମେ ପିଲାଙ୍କୁ ଟିକେ 2-3 ଘଣ୍ଟା ଟ୍ୟୁସନ୍ କରୁଛୁ ଏଠି। ଫାଇନାଲି ପିଲାମାନେ ଆମର ଆସିଗଲେ। ଏଇ ଜଣ ଜଣକି ସବୁ ଆସିଲେ ହାରି। ଦିଦି ପ୍ରଣାମ। ଦିଦି ନମସ୍କାର। ଆସିଲେ ହାରି। ଆଉ ବସି ପଡ଼ ତମ ନିଜ ନିଜ ଜାଗାରେ, ସବୁ ବସି ପଡ଼। ବର୍ଷାରେ କେମିତି ଆସିଲ? ଛତା ଆଣିଛ? ହଉ, ଠିକ ଅଛି। ଖାଇକି ଆସିଛ ସବୁ? ହଉ, ବସି ପଡ଼। ତ ଏବେ ପଢ଼ା ଆରମ୍ଭ ହୋଇଗଲା ପିଲାଙ୍କର। ବିସ୍ତାର ସାରଣୀ। ଦିଦି ଆଜି କ'ଣ ପଢ଼ଉଛନ୍ତି? ବିସ୍ତାର ସାରଣୀ। ବିସ୍ତାର ସାରଣୀ ଆଜି ପଢ଼ଉଛନ୍ତି, ପିଲାମାନଙ୍କୁ ଶିଖଉଛନ୍ତି। ତ ବ୍ଲାକ୍ ବୋର୍ଡ଼ ତ ଆମର ଏ ଛୋଟ ବ୍ଲାକ୍ ବୋର୍ଡ଼। ଏକ, ଏକ, 10, 10, ଶହ, ଶହ, 1000, 1000, 10,000, 10,000, 1 ଲକ୍ଷ। 1 ଲକ୍ଷ। ସାଙ୍ଗମାନେ, ଏତେବେଳେ ଯାଏ ବି ବର୍ଷା ଛାଡ଼ିନି। ଇଏ ଆମ ଗ୍ରାମର ଅଙ୍ଗନବାଡ଼ି ଘର। ଏଇଠି ଆମେ ପିଲାମାନଙ୍କୁ ଟ୍ୟୁସନ୍ କରୁଛୁ। ତ ମୋ ମିସେସ୍ ସେ ଦାୟିତ୍ୱ ନେଇଛନ୍ତି। ଆଉ ଏମିତି ଚାଲିଛି। ଆଉ 2-3 ଘଣ୍ଟା ପିଲାଙ୍କୁ ପଢ଼େଇଲା ପରେ ଯିବେ, ପୁଣି ଘର କାମ ଅଛି, ଘର କାମ କରିବେ। ଆଉ ମୁଁ ଯାହା ପାରିବି କିଛି ରୋଷେଇ କରିଦେଇଥିବି, ଗଲେ ସାଙ୍ଗ ହେଇ ଖାଇବୁ। ଆଉ ତାପରେ ତାଙ୍କ ପାଳି ଏଠୁ ପଡ଼ିବ, ଚାଲିବ ରାତି ଯାକ ରୋଷେଇ। ଆଉ ତା ଭିତରେ ଫ୍ରି ସମୟ ଦେଖିକି ଛୋଟ ଛୋଟ ରିଲ୍ସ କରିକି ପୋଷ୍ଟ କରିଦେଉଛୁ। ଆଉ ଟିକେ କମେଡ଼ି କରିଦେଉଛୁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଦେଉଛୁ। ଆଉ ତ ରହିଲି, ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ ନିହାତି। ନମସ୍କାର।